ଜର୍ନାଲ ଆଜି ଆମେ ଯାଉଛେ ବର୍ତ୍ତମାନ ଦୁଇ ତିନି ବର୍ଷ ହେଲାଣି ତ ଜାଣିଛନ୍ତି ରଥଯାତ୍ରା ତ ହେଇନାହିଁ ଆଜି ଆମ ମାଣିପୁରରେ ରଥଯାତ୍ରା ହେଉଛି ଆଉ ଠାକୁର ଦର୍ଶନ ବି କରିବା ରଥଯାତ୍ରାରେ କ'ଣ କ'ଣ ହେଉଛି ଆସନ୍ତୁ ବୁଲିବା ଆଉ ଠାକୁର ଦର୍ଶନ କରିବା କେତେ ସୁନ୍ଦର ହେଉଛି ଆଉ କେତେ ଲୋକ ବି ହେଉଛନ୍ତି ଆସନ୍ତୁ ଦେଖିବା ଆମ ଘରେ ବି ସମସ୍ତେ ବାହାରିଲେଣି ଦେଖିବା ପାଇଁ ଆସନ୍ତୁ ବୁଲିଯିବା ରଥଯାତ୍ରା ଆମର ସବୁ ବାହାରିକି ରେଡ଼ି ହେଇଗଲେଣି ଦେଖ ଇଏ ହେଉଛି ଆମର ପିଙ୍ଗଲ ଇଏ ବାହାରିକି ରେଡ଼ି ହେଲାଣି ଠାକୁର ଦର୍ଶନ ଆଉ ଇଏ ପ୍ରକୃତି ଆଉ ଆମର ଏଠି କେହି ବି ବାହାରିକି ରେଡ଼ି ହେଲାନି ସେ ଟିକେ ବର୍ତ୍ତମାନ ଟିକେ ମୋବାଇଲରେ ବ୍ୟସ୍ତ ଅଛି ଆଉ ମା ଆମର ଯିଏ ଗାର୍ଡିଆନ୍ ହେଡ୍ ସେ ତାର ବାହାରିକି ଆସୁଛି ଆଉ ବାପା ସେଠି ଗଲେଣି ଦେଖାହଉନି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରଥ ପାଖରେ ଦେଖନ୍ତୁ ବର୍ତ୍ତମାନ ରଥ କିଛି ବାଟକୁ ଗଲାଣି
ସେଇଠି ରଖିଛି ସେଇଠି ପଇଲା ଧରିବା ପାଇଁ ଅଛି ତା